ଠାରେ ଚଳିତ ବର୍ଷ ଉତ୍ତର ପୂର୍ବ ଭାରତରେ ଥିବା କେନ୍ଦ୍ରୀୟ ବିଦ୍ୟାଳୟ ମାନଙ୍କ ଚିତ୍ରକଳା ଶିକ୍ଷକଙ୍କ ମଧ୍ୟରେ ଚାଲିଛି କ୍ୟାମ୍ପ। ଫୋକ୍ ଆର୍ଟ କୁ ଫ୍ୟୁଜନ୍ କରାଯାଇଛି ଚିତ୍ରକଳା ପ୍ରଦର୍ଶନୀ ଏବଂ ଏହି କ୍ୟାମ୍ପରେ 34 ଜଣ ଆର୍ଟିଷ୍ଟ ଯୋଗ ଦେଇଛନ୍ତି। ଆର୍ଟିଷ୍ଟ ମାନଙ୍କ ମାଧ୍ୟମରେ ନୂଆ ଆର୍ଟ କଲଚରରେ ନିଜକୁ ଅପଡେଟ୍ କରିବା ସହ କଳା ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ ZIT ପ୍ରୟାସ ଆରମ୍ଭ କରିଛି। ଏହି କ୍ୟାମ୍ପ 21 ଦିନ ଧରି ଚାଲିବ। This system of teaching teachers at a span of 6 years, so the teachers have to come regularly. ଖବର ଏତିକି। ଅଧିକ ଖବର